ଏକ ମିନିଟ୍ ଭିଡିଓରେ 1000 ଭ୍ୟୁ କିନ୍ତୁ ୱାଚ୍ ଟାଇମ୍ ମାତ୍ର 250 ମିନିଟ୍। ତେବେ ଏମିତି କଣ ପାଇଁ? ଏ ବିଷୟରେ ଜାଣିବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ହେବ ୱାଚ୍ ଟାଇମ୍ କଣ? ଏହା କେମିତି କାଲକୁଲେଟ୍ ହୁଏ? ୱାଚ୍ ଟାଇମ୍ କୌଣସି ଭିଡିଓକୁ ଜଣେ ଭିଓର କେତେ ସମୟ ପାଇଁ ଦେଖୁଛି ସେହି ଦେଖିବା ସମୟକୁ ୱାଚ୍ ଟାଇମ୍ ବା ଭିଡିଓ ଦେଖିବାର ସମୟ କୁହାଯାଏ। ୱାଚ୍ ଟାଇମ୍ କେମିତି କାଲକୁଲେଟ୍ ହୁଏ ଗୋଟେ ଏକ୍ସାମ୍ପଲ ସାହାଯ୍ୟରେ ଜାଣିବା। ମନେକର ଗୋଟିଏ ଚ୍ୟାନେଲରେ ଗୋଟିଏ ଭିଡିଓ ରହିଛି ଯାହାର ଡ୍ୟୁରେସନ 1 ମିନିଟ୍। ଏଥିରେ କେତେ ୱାଚ୍ ଟାଇମ୍ ଆସିବ କାଲକୁଲେଟ୍ କରିବା ପାଇଁ ଆମେ ତିନୋଟି କେସକୁ କନସିଡର କରିବା। କେସ୍ 1, ଯଦି 1000 ଭିଓର ଏହି ଭିଡିଓକୁ ନର୍ମାଲ ସ୍ପିଡରେ ଫୁଲ ଦେଖନ୍ତି ତେବେ ଟୋଟାଲ ୱାଚ୍ ଟାଇମ୍ ହେଉଛି 1000 into 1 minute is equal to 1000 ମିନିଟ୍। କେସ୍ 2, ଯଦି ସେମ୍ ଭିଡିଓକୁ 1000 ଭିଓର ନର୍ମାଲ ସ୍ପିଡରେ ଅଧା ବା 30 ସେକେଣ୍ଡ ଦେଖନ୍ତି ତେବେ ଟୋଟାଲ ୱାଚ୍ ଟାଇମ୍ 1000 into 30 ସେକେଣ୍ଡ is equal to 500 ମିନିଟ୍। କେସ୍ 3, ସମାନ ଭିଡିଓକୁ 1000 ଭିଓର 4x ସ୍ପିଡରେ ଫୁଲ ଦେଖନ୍ତି ତେବେ ଟୋଟାଲ ୱାଚ୍ ଟାଇମ୍ 1000 into 15 ସେକେଣ୍ଡ is equal to 250 ମିନିଟ୍। ସେମ୍ କେସ୍ ଯଦି ଭିଡିଓକୁ 4x ସ୍ଲୋ କରି ଦେଖାଯାଏ ୱାଚ୍ ଟାଇମ୍ 4 ଗୁଣା ହୋଇଯିବ, ମାନେ ଟୋଟାଲ ୱାଚ୍ ଟାଇମ୍ 1000 into 4 ମିନିଟ୍ is equal to 4000 ମିନିଟ୍। ତୁମ ଭିଡିଓକୁ ଭିଓର କେତେ ସମୟ ଦେଖୁଛନ୍ତି ଜାଣିବାକୁ ହେଲେ ନେକ୍ସଟ ଭିଡିଓ ଆଭରେଜ ଭ୍ୟୁ ଡ୍ୟୁରେସନରେ କ୍ଲିକ୍ କର।